ଯୋଜନା ଯୋଜନା ଦୂରରେ ଯୋଜନା। ଖରାଦିନେ ଅସହ୍ୟ ହେଉଛି ଜଳ କଷ୍ଟ, ମୁନ୍ଦାଏ ପାଣି ପାଇଁ ଲମ୍ବା ଲାଇନ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ କପ୍ତିପଦା ବ୍ଲକ ଅନ୍ତର୍ଗତ ଶରତ ପଞ୍ଚାୟତର ମଥୁରା ସାହିର। ଗାଁରେ 80ରୁ ଅଧିକ ପରିବାର ବସବାସ କରନ୍ତି, ଆଉ 80 ଗ୍ରାମବାସୀଙ୍କ ପାଇଁ ଗୋଟିଏ ନଳକୂପ। ଏପରିକି 5ରୁ 6 ଗରା ପାଣି ବାହାରିବା ପରେ ଲୌହ ମିଶ୍ରିତ ପାଣି ବାହାରିଥାଏ, ଫଳରେ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ଅନ୍ୟପଟେ ଖୁବ୍ ଶୀଘ୍ର ଜଳ ସମସ୍ୟା ଦୂର କରାଯିବ କହି କଥାକୁ ଏଡ଼ାଇ ଯାଇଛନ୍ତି ସ୍ଥାନୀୟ ବିଡ଼ିଓ। ନା, ଗୋଟେ ନଳକୂପ ସକାଳିଆ ପାଣି ବାହାରେ, କୁଣ୍ଡିଆ ବାହାରେ ଆଉ ପାଣି ଆଣନ୍ତି ସେଇଠି। ଆଜ୍ଞା, ଆଣୁ ସକାଳିଆ ଆଣୁ, ସେଇ ପାଣି ପିଅନ୍ତି। ଆଜ୍ଞା, ଭଲ ପାଣି ଆଣିବା ପାଇଁ କେତେ ବାଟ ଯାଆନ୍ତି? 3 କିଲୋମିଟର ହବ ସାର୍। 3 କିଲୋମିଟର? ଆଜ୍ଞା, ଟ୍ୟୁବଲ କରିବା କଥା ହଁ କୁହନ୍ତି, କାହିଁ ଏ ଯାଇ ହେଇବି ନାହିଁ। ଆଜ୍ଞା, ବହୁତ ଅସୁବିଧା ଆମର, ଗୋଟେ ଟ୍ୟୁବଲ 60-70 ଘର। ଯିଏ ସକାଳୁ ଯାଉଛି ଟିକେ ଭଲ ପାଣି ପାଉଛି, ଟିକେ 9ଟା 10ଟା ହେଇଗଲେ କି 8ଟା ହେଇଗଲା, ଆଜିକାଲି ଖରାଦିନ ହେଇଗଲା, ଖାଲି ଗୁଡ଼ିଆ ପାଣି ନାଲା ପାଣି ବାହାରିବ, ଜିଆଁ ଗୁଡ଼ା ବି ବାହାରନ୍ତି। ଆମେ ଯେତେ ରାଜନୀତିମାନଙ୍କୁ ଜଣାଉଛେ, ଆସିକି କହିଦେବେ, ଭୋଟ ଦେଇ ସାର କରିଦେବା, କିନ୍ତୁ କେହି କରିପାରନ୍ତି ନାହିଁ। PRI ମେମ୍ବର ଅଛନ୍ତି, ସେମାନେ ଯଦି ଏଗୁଡ଼ାକ ସବୁ ଲୋକଲୋଚନକୁ ଆଣନ୍ତେ ଯେ ଏଠି କ'ଣ ଅସୁବିଧା ଅଛି ସୁବିଧା ଅଛି, ତାହେଲେ ଆମେ ଇମିଡ଼ିଏଟ୍ ତା'ର ପ୍ରତିକାର କରନ୍ତେ। ନାଇଁ, ଯେତେ ଶୀଘ୍ର ହେବ ସେ ତାହା କରିବା ପାଇଁ ବ୍ୟବସ୍ଥା କରିବା। ଆଜି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ମୁଁ ତ ଯେଉଁମାନଙ୍କୁ ଇଣ୍ଟିମେଟ୍ କରିଦେଉଛି, ସେଗୁଡ଼ାକ ଦେଖନ୍ତୁ ଯାଇକି ସେ ଗାଁ ଗୁଡ଼ାକ ବୁଲିକିରି, ଆଉ ଯେତିକି ଦରକାର ପଡ଼େ ମୁଁ ବି ଯିବି ଦେଖି ଆସି। ସମାନ ଦୃଶ୍ୟ ଦେଖିବାକୁ ମିଳିଛି ନୀଳଗିରି ଅଞ୍ଚଳରେ। ଖରାଦିନ ଆସିଲେ ଅନେକ ପଞ୍ଚାୟତରେ ଜଳ ସମସ୍ୟା ଉତ୍କଟ ହୋଇଥାଏ, ଏପରିକି ଏଠାରେ ପାଣି ଟାଙ୍କି ନିର୍ମାଣ ହୋଇଥିଲେ ମଧ୍ୟ ଆଜି ଯାଏ କାର୍ଯ୍ୟକ୍ଷମ ହୋଇନି, ଫଳରେ ଚୁଆରୁ ପାଣି ସଂଗ୍ରହ କରି ଲୋକେ ଜଳକଷ୍ଟ ମେଣ୍ଟାଉଛନ୍ତି। ଅନ୍ୟପଟେ ପାଣି ଟାଙ୍କି କିଭଳି କାର୍ଯ୍ୟକ୍ଷମ ହେବ ତାହା ଉପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ। ଟ୍ୟୁବଲ ଅଛି, ଟ୍ୟୁବଲର ପାଣି ପରିଷ୍କାର ନାହିଁ, ନଳ ଦେଇଛି, ନଳ ବି ପାଣି ପରିଷ୍କାର ନାହିଁ, ଏଇ 50 ନର୍ଦ୍ଦମାରେ ଆମେ ପାଣି ପିଉଛେ। ସରକାରୀ ଯଦି ଗୋଟେ ପାଣି ପିଇବା ପାଇଁ ସୁବିଧା କରିଦେଲା, ସେ ସୁବିଧା ବି ତ କରିଦେଲାନି, ଆମେ କ'ଣ କରିବା? ଏ ପଚାରି ଖାଇବା, ରୋଗ ହେଲେ ମରିବା, ମରିଗଲେ ତ ଭଲ ହେବ। ପୋଖରୀ ଚୁଆ କେ ଟ୍ୟୁବଲର, ସେ ଟ୍ୟୁବଲରୁ ପାଣି ମୂଳେ ଖାଇ ହେଉନି, ଟ୍ୟୁବଲରୁ ପାଣି ଗୁଡ଼ାରୁ ଜିଆଁ ବାହାରୁଛି ଆଉ ନାଲି ପାଣି ବାହାରୁଛି, ଖାଇକି ଲୋକ ଝାଡ଼ା ମାନତେ ଆରମ୍ଭ ହୋଇଯାଇଛି। ଓଭରହେଡ଼ ଟ୍ୟାଙ୍କ ଆଜି 2 ବର୍ଷ ହେଲା, 2.5 ବର୍ଷ ହେଲା ହେଇକି ପଡ଼ିଥିଲା, ତାକୁ ବହୁତ ଗ୍ରାମବାସୀ ଲଢ଼ିବାରେ ଯାଇ ସେ ଘରଟା ଓଭରହେଡ଼ ଟ୍ୟାଙ୍କଟା ତିଆରି ହେଲା। ବର୍ତ୍ତମାନ ବର୍ଷା ହେଲାଣି, ସେ ଓଭରହେଡ଼ ଟ୍ୟାଙ୍କ ପଞ୍ଚାୟତ କହୁଛି ମୋର ନୁହେଁ, RWSS କହୁଛି ମୁଁ ପଞ୍ଚାୟତକୁ ଦେଇଛି। ସେଠି ବର୍ତ୍ତମାନ ପଞ୍ଚାୟତର ଟାଙ୍କି କି RWSS ଟାଙ୍କି ବର୍ତ୍ତମାନ ଆମେ କେହି ଜାଣିପାରୁନେ। ଲୋକ କଞ୍ଜୁମର ହେବାକୁ ରାଜି, କଞ୍ଜୁମର କରାହେଉନି, ଲୋକ ପଇସା ଦେବାକୁ ରାଜି, ତା ବି ନିଆ ହେଉନି, ବର୍ତ୍ତମାନ ତାର ମାଲିକାନା ସତ କାହାରି ଜଣାପଡ଼ୁନି। ଏ ଅବସ୍ଥାରେ ପାଣି ଲୋକ ପାଉନାହାନ୍ତି। ରାଜ୍ୟ ସରକାର ପାନୀୟ ଜଳ ପାଇଁ ଖର୍ଚ୍ଚ କରୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି ପାନୀୟ ଜଳ ପାଇଁ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଆମ ଗାଁରେ ପାଣି ଆମେ ପାଉନାହିଁ। ମୁଁ ଏ ବିଷୟରେ BDO ନୀଳଗିରି ଏବଂ RWSS ନୀଳଗିରିକୁ କଥା ହେବି ଏବଂ ସେ ଚୁଆଟାକୁ ଗୋଟେ ଚାନ୍ଦିନୀ କରିବା ପାଇଁ ବ୍ୟବସ୍ଥା କରିବୁ, ଏବଂ ଆଉ ନଳକୂଅର ଯଦି କ'ଣ ଅସୁବିଧା ହେଇଛି ତାକୁ ମଧ୍ୟ ସୁବିଧା କରି ଲୋକଙ୍କୁ ପାଣି ଯୋଗାଇ ଦେବାର ବ୍ୟବସ୍ଥା କରିବୁ। ଖରାଦିନେ ଜଳ ଯାତନା, କେଉଁଠି ଓଭରହେଡ଼ ପାଣି ଟାଙ୍କି ବସିଛି ତ କେଉଁଠି ପାଇପ୍ ବିଛା ଯାଇଛି, କିନ୍ତୁ ବାସ୍ତବତା ନେଇ ଉଠିଛି ପ୍ରଶ୍ନ, କେବେ ଗାଁ ଗାଁରେ ପହଞ୍ଚିବ ଶୁଦ୍ଧ ପାନୀୟ ଜଳ ତାହା ଏବେ ପ୍ରଶ୍ନଚିହ୍ନ ସୃଷ୍ଟି କରିଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଛିନୀ ଓ ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।